ଆମେ ସ୍ୱାଗତ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ବହୁତ ଆଗରୁ ତାଙ୍କ ରେଜିଗ୍ନେସନ୍ ଦେବା କଥା। ୟା ଉପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ମତ ରଖିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର ତାଙ୍କର ପଦବୀରେ ଇସ୍ତଫା ଦିଅନ୍ତୁ। ଆଉ ଗତକାଲି ସେ ଇସ୍ତଫା ଦେଇଛନ୍ତି। ସାରା ଦେଶର ଯୁବଗୋଷ୍ଠୀ ଏବଂ ଜନସାଧାରଣ ମଧ୍ୟ ଖୁସି ବ୍ୟକ୍ତ କଲେ। ତେଣୁ ଗୋଟେ ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟରକୁ କାଟିବା ପାଇଁ ଯେଉଁ ପ୍ରକାର ସରକାର ଷଡ଼ଯନ୍ତ୍ର କରୁଛନ୍ତି ଇଲେକ୍ସନ କମିଶନଙ୍କ ମାଧ୍ୟମରେ, ତେଣୁ ଏଇଟା ମଧ୍ୟ ଜନସାଧାରଣଙ୍କୁ ଜଣାଇବାକୁ ପଡ଼ିବ। ସେମାନଙ୍କୁ ବାଦ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଇଲେକ୍ସନ କମିଶନ ମାଧ୍ୟମରେ। ଏଇଟା ମଧ୍ୟ ଆମେ ଓଡ଼ିଶାବାସୀ ଏବଂ ସମସ୍ତ ଭୋଟରମାନଙ୍କୁ ଆମେ ଜଣାଇବାକୁ ପଡ଼ିବ। ଯେଉଁ ନବୀନ ବାବୁ ତାଙ୍କୁ ଗୋଟେ ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ କରାଗଲା ନିର୍ଦ୍ୱନ୍ଦ୍ୱରେ, ନବୀନ ବାବୁ ବଡ଼ ଆଶୀର୍ବାଦ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମଣିଷ ବହୁତ ଆଶାବାଦୀ। ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଲା ପରେ ବି ସେ ଆଶା କରୁଛି ଯେ ମୋତେ ଆଉ ଗୋଟେ ଏମଏଲଏ ଟିକେଟ୍ ଦିଆଯାଉ। ଯେତେବେଳେ ସେ ଏମଏଲଏ ଟିକେଟ୍ ପାଇଲେନି, ଦଳର ବିରୋଧରେ ସେ ଲାଗିଲେ ଏବଂ ସରକାର ମଧ୍ୟ ପରିବର୍ତ୍ତନ ହେଲା, ଯାହା ଫଳରେ କି ସେ ବିଜେଡ଼ିର ସଂଗଠନକୁ ଛାଡ଼ିକି ବିଜେପି ସପକ୍ଷରେ ସବୁ କାମ କରିବାକୁ ପଡ଼ିଲା। ଆମେ 2 ବର୍ଷ ଆଗରୁ ତାଙ୍କୁ ସାଇଟ୍ କରିସାରିଛୁ। କିନ୍ତୁ ଯେତେବେଳେ ସେ ଏମଏଲଏ ଟିକେଟ୍ ପାଇଲେନି ନର୍ଲାରେ, ସେ ଅଟୋମେଟିକ୍ ସାଇଟ୍ ହେଇଗଲେ ଯେ ମୁଁ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବି ନାହିଁ। ତା ମନରେ ଗୋଟେ କ'ଣ କଷ୍ଟ ଆସିଲା। କିନ୍ତୁ ଜାଣିବା କଥା ସିଏ, ଦେଖନ୍ତୁ, ନବୀନ ପଟ୍ଟନାୟକ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲା ଆମର ଯେଉଁ ନେତା ଅଛନ୍ତି, ଆମର ବିଜୁ ପ୍ରେମୀ ଅଛନ୍ତି, ଲୋକପ୍ରତିନିଧିମାନେ ଅଛନ୍ତି, ଆପଣଙ୍କର ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସେ ଡାକୁଛନ୍ତି ଏବଂ ସେ ଅନୁସାରେ ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ପାଇଁ ସବୁ ପ୍ରକାର ଆମର ସ୍ଥଳସ୍ତରରୁ ସଂଗଠନ ମଜବୁତ ହେବ। ଗତଥର ଯେମିତି କଳାହାଣ୍ଡିରେ ଆମର 32ଟା ଜିଲ୍ଲା ପରିଷଦ ଜିତିଥିଲେ ଏବଂ ଆମର ଜିଲ୍ଲା ପରିଷଦ ଗଠନ ହେଇଥିଲା ଏବଂ ଅନେକ ସରପଞ୍ଚ ସମିତି ମଧ୍ୟ ଆମ ଦଳୀୟ ପ୍ରାର୍ଥୀ ଜିତିକି ଆସିଥିଲେ। ତେଣୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତାର ଉପରେ ସେ ବିଭିନ୍ନ ଦିଗ ଉପରେ ମାର୍ଗଦର୍ଶନ ଦେଉଛନ୍ତି ଏବଂ ସଂଗଠନ ସୁଦୃଢ଼ କେମିତି ହେବ। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବର୍ତ୍ତମାନର ସରକାର 2 ବର୍ଷ ଭିତରେ ଯେଉଁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରରେ ଆସିଲେ, ସେ ପ୍ରତିଶ୍ରୁତି ପାଣିରେ ଗାର ହେଇଗଲା। ଆଜି ଆପଣମାନେ ଦେଖୁଛନ୍ତି, ମହିଳା ସୁରକ୍ଷିତ ନୁହନ୍ତି, ଯୁବ ସୁରକ୍ଷିତ ନୁହନ୍ତି ଏବଂ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି। ଦିନକୁ ଦିନ ଓଡ଼ିଶା ଯେଉଁ ଗତିରେ ଆପଣଙ୍କର ରେପ୍, ମର୍ଡ଼ର ଏବଂ ଅନ୍ୟାନ୍ୟ ଯେଉଁ ଅନୈତିକର ଘଟଣା ସବୁ ଘଟିକି ଯାଉଛି, ତା ଉପରେ ଲୋକଙ୍କୁ ଅବଗତ କରିବା ଏବଂ ଓଡ଼ିଶାବାସୀ ଜାଣିଲେଣି ଏଇ ଦଳ ଗୋଟେ ଧୋକାବାଜ ଦଳ। ତେଣୁ ଆମେ ସବୁ ବିଷୟ ଆଲୋଚନା କରୁଛୁ ଏବଂ ସରକାରକୁ ସବୁ ଦୃଷ୍ଟିରୁ ଘେରିବା ପାଇଁ ଆପଣଙ୍କର ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସେ ଗୋଟେ ମୁଦାକୁ ନେଇକି ଆମେ ଯିବା, ଯାହାଫଳରେ କି ଆଜି ସରକାର ଯେଉଁ ପ୍ରକାର ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ବିକାଶ ସବୁ ଠପ୍ ହେଇ ପଡ଼ିଛି, ଓଡ଼ିଶାବାସୀକୁ ଜଣାଇବା ଏବଂ ବିରୋଧୀ ଦଳର ଗୋଟେ ଭୂମିକା ନେବା। ତାର ଉପରେ ଆମେ ଅନେକ ସମୟରେ ନବୀନ ନିବାସରେ ବି ଆଲୋଚନା କରୁଛୁ ଏବଂ ଆମର ନେତା ନବୀନ ପଟ୍ଟନାୟକ ଆମକୁ ମଧ୍ୟ ସେ ପ୍ରକାର ମାର୍ଗଦର୍ଶନ କରୁଛନ୍ତି। ଆଉ ବିଶେଷ କରି ଏବେ ଯେଉଁ ଏସ୍ଆଇଆର୍ ଚାଲିଛି, ସେଥିରେ ମଧ୍ୟ ଆପଣମାନେ ଦେଖିବେ, ଚିଠା ଭୋଟର ତାଲିକା ପ୍ରକାଶନ ହେଲା ପରେ ବି ଏବେ ଯେଉଁ ନୋଟିଫିକେସନ୍ ହେଇଛି, ଯେଉଁ ଲୋକମାନଙ୍କୁ କେଉଁ ଆଧାରରେ ସେମାନଙ୍କୁ ନୋଟିଫିକେସନ୍ ହେଇଛି ଆଉ ଗୋଟେ ଭୋଟର ତାଲିକାରୁ ସେମାନଙ୍କୁ ବାଦ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଇଲେକ୍ସନ୍ କମିଶନ ମାଧ୍ୟମରେ, ଏଇଟା ମଧ୍ୟ ଆମେ ଓଡ଼ିଶାବାସୀ ଏବଂ ସମସ୍ତ ଭୋଟରମାନଙ୍କୁ ଆମେ ଜଣାଇବାକୁ ପଡ଼ିବ ଯେ ଗୋଟେ ଚିଠା ଭୋଟର ତାଲିକା ପ୍ରକାଶନ ହେଲା ପରେ ଆଉ ଗୋଟେ କେମିତି ଭୋଟରକୁ କାଟିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ନିହାତି ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ। 16,000 ଭୋଟର ଯେଉଁମାନେ କି ଡେଥ୍ ଏବଂ ସିଫ୍ଟେଡ୍ ହେଇଥିଲେ, ସେମାନଙ୍କୁ କାଟି ସେଇଟା ଭୋଟର ତାଲିକା ପ୍ରକାଶନ ହେଲା। କିନ୍ତୁ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି, ଆମେ ଯେଉଁ ତଥ୍ୟ ପାଇଲୁ, ଯେଉଁମାନେ କି ନୋଟିସ୍ ଦିଆଯାଇଛି କେବଳ 39,000 ଏବଂ ଯେଉଁଟା ଅନମ୍ୟାପିଂ ହେଇଛି ସେଇଟା ପାଖାପାଖି ଆପଣଙ୍କର 16,000 ଉର୍ଦ୍ଧ୍ୱ ହେବ। ତେଣୁ ଗୋଟେ ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟରକୁ କାଟିବା ପାଇଁ ଯେଉଁ ପ୍ରକାର ସରକାର ଷଡ଼ଯନ୍ତ୍ର କରୁଛନ୍ତି ଇଲେକ୍ସନ୍ କମିଶନଙ୍କ ମାଧ୍ୟମରେ, ତେଣୁ ଏଇଟା ମଧ୍ୟ ଜନସାଧାରଣଙ୍କୁ ଜଣାଇବାକୁ ପଡ଼ିବ ଯେ ଗୋଟେ ଚିଠା ଭୋଟର ତାଲିକା ପ୍ରକାଶନ ପାଇଲା, ତା ପରବର୍ତ୍ତୀ ସମୟରେ କେମିତି ଏଇ ପ୍ରକାର ଗୋଟେ ନୋଟିଫିକେସନ୍ ଦିଆହେଉଛି ଏବଂ ସଂଶୋଧନ ପାଇଁ ସେମାନେ ସେମାନଙ୍କୁ ନୋଟିସ୍ କରୁଛନ୍ତି। ଯଦି ସେଟା କରିବାର ଥିଲା, ତାର ଆଗରୁ କାହିଁକି କରାଗଲା ନାହିଁ? ତେଣୁ ଏଇସବୁ ବିଷୟ ବାରମ୍ବାର ଶଙ୍ଖ ଆଲୋଚନା କରାଯାଉଛି। ଲୋକଙ୍କୁ ଜଣାଇବା ପାଇଁ ଆମର ଯେଉଁ ବିଏଲ୍ଏ ମାନେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କୁ ଗାଇଡ଼ କରିବା ପାଇଁ ସବୁ ପ୍ରକାର ଶଙ୍ଖ ଭବନରେ ଏବଂ ନବୀନ ନିବାସରେ ଆଲୋଚନା ହେଇକରି ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆହେଉଛି ଏବଂ ଆମର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଜଣାଯାଉଛି। ସାର୍, କାଲି ଗୋଟେ ଜିନିଷ ଦେଖିଲୁ, ଆପଣଙ୍କ ଜିଲ୍ଲାର, ନୂଆପଡ଼ା ଜିଲ୍ଲାର କିଛି ଜନପ୍ରତିନିଧି ଦେଖନ୍ତୁ, ମୋ ଜିଲ୍ଲା କଥା ମୁଁ କହିବି। ଯେଉଁ ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯେତେବେଳେ ଆମର ସାଧାରଣ ନିର୍ବାଚନ ହେଲା ଏବଂ ବିଜେପି ସରକାର ଗଠନ କଲା, ସେଇ ଦିନରୁ ସେ ଆମ ଦଳର କୌଣସି କାର୍ଯ୍ୟକ୍ରମରେ ସେ ଯୋଗଦାନ କରୁନାହାନ୍ତି। ସେ ଜଣେ ଆଶାୟୀ ପ୍ରାର୍ଥୀ ଥିଲେ ଯେ ମୁଁ ଏମ୍ଏଲ୍ଏରୁ କେମିତି ଟିକେଟ୍ ପାଇବି, ତାର ଗୋଟେ ସେ ପ୍ରତିଯୋଗିତା ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ସେ ଏମ୍ଏଲ୍ଏ ଟିକେଟ୍ ପାଇଲେନି ନର୍ଲାରେ, ସେ ଅଟୋମେଟିକ୍ ସାଇଟ୍ ହେଇଗଲେ ଯେ ମୁଁ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବି ନାହିଁ। ତା ମନରେ ଗୋଟେ କ'ଣ କଷ୍ଟ ଆସିଲା। କିନ୍ତୁ ଜାଣିବା କଥା, ସିଏ ଯେଉଁ ନବୀନ ବାବୁ ତାଙ୍କୁ ଗୋଟେ ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ କରାଗଲା ନିର୍ଦ୍ୱନ୍ଦ୍ୱରେ, ନବୀନ ବାବୁ ବଡ଼ ଆଶୀର୍ବାଦ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମଣିଷ ବହୁତ ଆଶାବାଦୀ। ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଲା ପରେ ବି ସେ ଆଶା କରୁଛି ଯେ ମୋତେ ଆଉ ଗୋଟେ ଏମ୍ଏଲ୍ଏ ଟିକେଟ୍ ଦିଆଯାଉ। ଯେତେବେଳେ ସେ ଏମ୍ଏଲ୍ଏ ଟିକେଟ୍ ପାଇଲେନି, ଦଳର ବିରୋଧରେ ସେ ଲାଗିଲେ ଏବଂ ସରକାର ମଧ୍ୟ ପରିବର୍ତ୍ତନ ହେଲା, ଯାହାଫଳରେ କି ସେ ବିଜେଡ଼ିର ସଂଗଠନକୁ ଛାଡ଼ିକି ବିଜେପି ସପକ୍ଷରେ ସବୁ କାମ କରିବାକୁ ପଡ଼ିଲା। ଆମେ 2 ବର୍ଷ ଆଗରୁ ତାଙ୍କୁ ସାଇଟ୍ କରିସାରିଛୁ, ଯେଉଁଟାକି ରିଜେକ୍ଟ। ସେଇ ରିଜେକ୍ଟ ଜିନିଷକୁ ଆଜି ବିଜେପି ଗ୍ରହଣ କରୁଛି। ଏଇଠି ଆଜି ସାରା ଦେଶରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନର ଉପରେ ଆକ୍ରୋଶ ହେଉଛି ଯେନ୍ ଯେ ଆମର ଯୁବଗୋଷ୍ଠୀ ଏବଂ ଓଡ଼ିଶାରେ ଚଳଚଞ୍ଚଳ ହେଉଛି, ସେତେବେଳେ ବିଜେପି ସେଇ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଯେଉଁମାନେ ବିଜେଡ଼ିର ଅସନ୍ତୋଷ ଗୋଷ୍ଠୀ, ସେମାନଙ୍କୁ ଆଣିକି ଆପଣଙ୍କର ବିଜେପିରେ ସାମିଲ କରୁଛନ୍ତି। ତେଣୁ ଆପଣମାନେ ଜାଣି ରଖନ୍ତୁ, ସେମାନେ ଗୋଟେ ତାଙ୍କର ଯେଉଁ ପ୍ରସଙ୍ଗକୁ ଏଡ଼େଇବା ପାଇଁ ସେମାନେ ପଇସା ଦେଇକରି ଏବଂ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବିଜେଡ଼ିର, ସେ ଗୋଷ୍ଠୀକି ଆଣୁଛି କି ମିଶାଉଛନ୍ତି। ଆମର କୌଣସି ଅସୁବିଧା ହେବ ନାହିଁ କିମ୍ବା ସଂଗଠନରେ କିଛି ଫରକ ପଡ଼ିବନି, ଯେହେତୁ ଆମେ ରିଜେକ୍ଟ କରିସାରିଥିଲୁ। ଯେତେବେଳେ ସେମାନେ ଆମ ଦଳର କୌଣସି ମିଟିଂରେ ଆସିଲେ ନାହିଁ, ଆଜି ଯେଉଁ ଜିଲ୍ଲା ପରିଷଦ କଥା କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଥା କୁହନ୍ତୁ, କଳାହାଣ୍ଡି ଜିଲ୍ଲାର କଥା ମୁଁ ଯାହା କହୁଛି, ଯେହେତୁ ମୁଁ ସଭାପତି ଭାବରେ ତାଙ୍କୁ ଅନେକ ଥର ଆମେ ମିଟିଂରେ ବି ଡାକିଛୁ, କିନ୍ତୁ ସେମାନେ ଗୋଟେ କଥା, ଆମକୁ ଦଳ ଟିକେଟ୍ ଦେଲା ନାହିଁ। ତେଣୁ ଏଇ ପ୍ରକାର ଯେଉଁମାନେ ତାଙ୍କର ଭିତରେ ଅନ୍ୟକୁ ଗୋଟେ ରାଜନୀତି ନେବା ପାଇଁ ଗୋଟିଏ ଲୋକ ପ୍ରତିହାର ସୃଷ୍ଟି କରୁଛନ୍ତି ଏବଂ ଦଳକୁ ନିଜ କବ୍ଜାରେ ରଖିବା ପାଇଁ ଚେଷ୍ଟା କରୁଥିବା ସ୍ୱାର୍ଥବାଦୀ ଗୋଷ୍ଠୀ, ସେମାନେ ଆଜି ଦଳରେ ସାମିଲ ହେଇଛି ଏବଂ ଆମେ ତାକୁ ରିଜେକ୍ଟ ମଧ୍ୟ କରିଛୁ। ଦେଖନ୍ତୁ, ଆଜି ନିହାତି ଭାବରେ ଆମେ ସ୍ୱାଗତ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ବହୁତ ଆଗରୁ ତାଙ୍କ ରେଜିଗ୍ନେସନ୍ ଦେବା କଥା। ୟା ଉପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ମତ ରଖିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର ତାଙ୍କର ପଦବୀରେ ଇସ୍ତଫା ଦିଅନ୍ତୁ। ଆଉ ଗତକାଲି ସେ ଇସ୍ତଫା ଦେଇଛନ୍ତି। ସାରା ଦେଶର ଯୁବଗୋଷ୍ଠୀ ଏବଂ ଜନସାଧାରଣ ମଧ୍ୟ ଖୁସି ବ୍ୟକ୍ତ କଲେ। କିନ୍ତୁ ବହୁତ ବିଳମ୍ବ ହେଲା। ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରକାର ଯନ୍ତର ମନ୍ତରରେ ଯୁବ ଯୁବତୀଙ୍କୁ ଯେଉଁ ପ୍ରକାର ପୁଲିସ ଲଗେଇକି ତାଙ୍କୁ ବାଡ଼େଇଲେ ଏବଂ ହଇରାଣ କଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ରାଜ୍ୟରେ ଏବଂ ସବୁ ଆମର ଜିଲ୍ଲାମାନଙ୍କରେ ଆନ୍ଦୋଳନ କାୟା ବିସ୍ତାର କଲା, ଦେଶରେ ପୁରା ଗୋଟେ ମାହୋଲ ସୃଷ୍ଟି ହେଲା ବିଜେପିର ବିରୋଧରେ। ସେ ବାଧ୍ୟ ହୋଇ ମୁଣ୍ଡ ନୁହେଁଇଲେ ଯୁବଗୋଷ୍ଠୀ ପାଖରେ। ତେଣୁ ନବୀନ ପଟ୍ଟନାୟକ ଭାବିଚିନ୍ତି ସେଟା ବୟାନ ଦେଇଥିଲେ। ଆଜି ଯେଉଁ କଥା ଆପଣମାନେ ପଚାରୁଛନ୍ତି, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା, କିନ୍ତୁ ସେମାନେ ଏତେ ମାନେ ଇଗୋ ଯେ ଗଣତନ୍ତ୍ରକୁ ବେଖାତିର କରିକିରି ଯେକୌଣସି ଗୋଟେ ବିରୋଧୀ ଦଳ କିମ୍ବା ଜନସାଧାରଣ ଗୋଟେ ଅଭିଯୋଗ ଆଣୁଛନ୍ତି ସରକାର ବିରୋଧରେ କିମ୍ବା ମନ୍ତ୍ରୀ ବିରୋଧରେ, ଏତେ ବଡ଼ ବହି ଛପାରେ ଦୁର୍ନୀତି ଘଟିଲା, ତ୍ରୁଟି ହେଲା ଏବଂ ବାରମ୍ବାର ଓଡ଼ିଶାବାସୀ ଦାବି କରି ଆସୁଛନ୍ତି, କିନ୍ତୁ ବେଖାତିର ସେମାନେ। ଆମେ ମଧ୍ୟ ଆଜି ଦାବି କରୁଛୁ ଯେ କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କର ଯଥାଶୀଘ୍ର ସେ ତାଙ୍କର ପଦବୀରେ ଇସ୍ତଫା ଦେବା କଥା। କାହିଁକି ନା ଏତେ ବଡ଼ ଭୁଲ ଇତିହାସରେ କେବେ ଓଡ଼ିଶାରେ ହେଇନଥିଲା। ବହି ଛପାରେ ଏତେ ତରବର ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ପିଲାଙ୍କର ଭବିଷ୍ୟତ ବେଶୀ କରି ପଇସା ତ ଆପଣଙ୍କର ଜନସାଧାରଣଙ୍କର ରେଭିନ୍ୟୁ ଖର୍ଚ୍ଚ ହେଲା, କିନ୍ତୁ ଆଜି ଯେଉଁ ପିଲାମାନେ ତାଙ୍କର ଭବିଷ୍ୟତ ଗଠନ କରିବା, ତାଙ୍କର ଭବିଷ୍ୟତ ଆଜି ନଷ୍ଟ ହୋଇପଡ଼ିଛି, ବହିରୁ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ କିଏ ଦାୟୀ? ସରକାର ନିହାତି ଭାବରେ ଏଥିପାଇଁ ଉତ୍ତରଦାୟୀ ହେବା କଥା ଏବଂ ସେଇ ମନ୍ତ୍ରୀ ମଧ୍ୟ ଉତ୍ତରଦାୟୀ ହେଇକରି ଯଥାଶୀଘ୍ର ସେ ପଦବୀରେ ରିଜାଇନ୍ ଦେବା କଥା। Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.